ଜୟ ଜଗନ୍ନାଥ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସ୍କନ୍ଦ ପୁରାଣର ବିଷ୍ଣୁଖଣ୍ଡମ ତଥା ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ମୁନିଗଣ ଏକ ସମୟରେ ମହର୍ଷି ଜୈମିନୀଙ୍କୁ ଅନୁରୋଧ କରି ପୁରୁଷୋତ୍ତମ ନାମକ କ୍ଷେତ୍ର ବିଷୟରେ ବିସ୍ତାର କରି ପ୍ରକାଶ କରିବାକୁ କହିଥିଲେ। ପୂର୍ବରୁ ମହର୍ଷି ଜୈମିନୀ ତୀର୍ଥ ମାହାତ୍ମ୍ୟ ପ୍ରସଙ୍ଗରେ ଶ୍ରୀ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ର ବିଷୟରେ ସୂଚନା ଦେଇ କହିଥିଲେ ଯେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ କରିବା ନିମିତ୍ତ ଦାରୁମୟ କଳେବର ଧାରଣ କରି ମାନବ ଲୀଳା ପରିପ୍ରକାଶ କରୁଅଛନ୍ତି। ବ୍ୟାସଦେବଙ୍କ ଭାଷାରେ ପୁରୁଷୋତ୍ତମ ମାଖଂ ସୁମହତ କ୍ଷେତ୍ରଂ ପରମ ପାବନମ୍ ଯତ୍ରାସ୍ତେ ଦାରୁ ବତନହୁ ଶ୍ରୀଶୋ ମାନବ ଲୀଳୟା। ସମଗ୍ର ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟର 60ଟି ଅଧ୍ୟାୟର 3863 ଶ୍ଲୋକରେ ପୁରୁଷୋତ୍ତମ କ୍ଷେତ୍ରର ସବିଶେଷ ବିବରଣୀ, ଶ୍ରୀ ଜଗନ୍ନାଥଙ୍କ ସ୍ୱରୂପ ଜ୍ଞାନ, ମହିମା ଜ୍ଞାନ, ରୂପ ଜ୍ଞାନ, ଲୀଳା ଜ୍ଞାନକୁ ଆଧାର କରି ବ୍ୟାସଦେବ ବିସ୍ତୃତ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଅନୁସାରେ କ୍ଷେତ୍ରର ନାମ ପୁରୁଷୋତ୍ତମ ଓ ଆରାଧ୍ୟ ଦେବତା ମଧ୍ୟ ପୁରୁଷୋତ୍ତମ। ବେଦରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର କୌଣସି ସୂଚନା ନାହିଁ। ମାତ୍ର ଋଗ୍ବେଦର ଗୋଟିଏ ଓ ଅର୍ଥବେଦର ଅନ୍ୟ ଗୋଟିଏ ସମାଭାବପନ୍ନ ମନ୍ତ୍ରରେ ଔ ପୁରୁଷ ଭାସମାନ ଦାରୁ ବିଷୟରେ ସୂଚନା ଦିଆଯାଇଛି। ଅଦୌ ଯଦାରୁ ପ୍ଲବତେ ସିନ୍ଧୋଃ ପାରେ ଅପୁରସମ୍ ତଦାରଭସ୍ୱ ଦ୍ରୁହେଣ ତେନ ଗଚ୍ଛ ପରସ୍ତରମ୍। ଋଗ୍ବେଦ। ଅଦୌ ଯୁଧାରୁ ପ୍ଲବତେ ସିନ୍ଧୋର୍मध्ये ଅପୁରୁଷମ୍ ତଦାରଭସ୍ୱ ଯୋର୍ଦ୍ଦନ ତେନ ଯାହି ପରସ୍ତରମ୍। ଅଥର୍ବବେଦ। ବେଦର ବିଭିନ୍ନ ଭାଷ୍ୟକାର ମନ୍ତ୍ରର ବ୍ୟାଖ୍ୟା କରିଛନ୍ତି, ଯାହାର ସାରାଂଶ ହେଲା ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁ ଅପୌରୁଷ ଦାରୁ ଭାସୁଛି, ତହିଁର ଉପାସନା କରି ପରମଲୋକ ପ୍ରାପ୍ତ ହୁଅ। କେତେକ ଭାଷ୍ୟକାର ଅଲକ୍ଷ୍ମୀଙ୍କୁ ଦାରୁରେ ଆରୋହଣ କରି ଦୂର ଦେଶକୁ ପଳାୟନ କରିବା ବୋଲି ଅର୍ଥ କହିଛନ୍ତି। ତେବେ ସେହି ଦାରୁକୁ ଚତୁର୍ଦ୍ଧାମୂର୍ତ୍ତି ଗଠିତ ହୋଇଥିବା ଦାରୁ ଭାବରେ ଓ ପରସ୍ତମପୁରକୁ ପୁରସ୍ତମ ବା ପୁରୁଷୋତ୍ତମ ଭାବରେ ଗ୍ରହଣ କରିଛନ୍ତି। ଜଗନ୍ନାଥଙ୍କୁ ପୂଜା ପ୍ରଥମେ ଆଦିବାସୀ ବା ଅନାର୍ଯ୍ୟ ଅଧିବାସୀଙ୍କ ଦ୍ୱାରା କରାଯାଉଥିଲା। ପରେ ଆର୍ଯ୍ୟମାନେ ସେହି ଆରାଧନାକୁ ଶୃଙ୍ଖଳିତ କରି ବିହିତ ରୀତିନୀତିର ପ୍ରାରମ୍ଭ କରିଥିଲେ। ସେହି ପରମ୍ପରାରେ ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଦୈତ୍ୟ ଶବ୍ଦରୁ ଦଇତା ଶବ୍ଦର ସୃଷ୍ଟି ହୋଇଛି ଓ ପୁରୋହିତ ବ୍ରାହ୍ମଣ ସେବକମାନେ ଆର୍ଯ୍ୟମାନଙ୍କ ବଂଶଧର। ସ୍ନାନ ପୂର୍ଣ୍ଣିମାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ସମସ୍ତ ଆର୍ଯ୍ୟଗୋଷ୍ଠୀ ମହୋଦଧିରେ ଅପୌରୁଷ ଦାରୁଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ସେହି ପବିତ୍ର ତିଥି ଦାରୁ ଦେବତାଙ୍କ ସ୍ୱନକ୍ଷତ୍ର ବା ଜନ୍ମତିଥି ରୂପେ ପାଳିତ ହୋଇ ଆସୁଅଛି। ପବିତ୍ର ସ୍ନାନ ପୂର୍ଣ୍ଣମୀ ଠାରୁ ଅଣସର, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ଯାଏଁ ଦଇତା ସେବକମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଆସୁଛନ୍ତି। ନବଦିନାତ୍ମକ ଯାତ୍ରା ହିଁ ଶ୍ରୀକ୍ଷେତ୍ରର ଶ୍ରେଷ୍ଠ ଯାତ୍ରା ଓ ସେଥିରେ ଦଇତା ସେବକମାନଙ୍କର ସର୍ବାଧିକ ସେବା ରହିଛି। ଏହାକୁ ବିଚାରକୁ ନେଲେ କୁହାଯାଇପାରିବ ଯେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବୈଦିକ ଦେବତା ଭାବରେ ଗୃହୀତ। ତାଙ୍କର ରୀତିନୀତିରେ ବେଦ ଦାହ୍ୟ ଓ ବେଦ ବିହିତ ପୂଜାବିଧି ପ୍ରଚଳିତ।